ଯେଉଁମାନଙ୍କର ବିଭିନ୍ନ ପ୍ରକାର ବାତ ପିତ୍ତ ଏବଂ କଣ୍ଠ ରୋଗ ଅଛି, କଣ୍ଠ ରୋଗ ମାନେ ବାରମ୍ବାର କଣ୍ଠ ପଡ଼ିଯିବା ପୁଣି ପୂର୍ବ ସ୍ତରକୁ ନ ଆସିବା, ସେମାନେ ତିନିଟି କାମ କରନ୍ତୁ। ପ୍ରଥମ କଥା ହେଉଛି ଛାତି ଏବଂ ପିଠିରେ ତୈଳମର୍ଦ୍ଦନ କରନ୍ତୁ, ସୂର୍ଯ୍ୟ ସ୍ନାନ କରନ୍ତୁ। ସୂର୍ଯ୍ୟ ସ୍ନାନ ବୁଝୁଛନ୍ତି, ସୂର୍ଯ୍ୟ କିରଣରେ ଅଧିକ ସମୟ ବସନ୍ତୁ ଏବଂ ସ୍ନାନ କଲାବେଳେ ଈଶତ ଉଷ୍ଣ ଜଳରେ ସ୍ନାନ କରନ୍ତୁ, ନିଶ୍ଚିତ ଏ ତିନିଟି ରୋଗ ତାଙ୍କର ଦୂର ହେବ।